କଳାହାଣ୍ଡି ଜିଲ୍ଲା ଜୟପାଟନା ଥାନା ବେଳକର ଜଙ୍ଗଲରେ ଏକ ଯୁବକର ମୃତଦେହ ପୋଲିସ ଠାବ କରିଛି। ଯୁବକଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ମୃତଦେହ ନିକଟରେ ଏକ ଦେଶୀ ବନ୍ଧୁକ ପଡି ରହିଛି। ହେଲେ ଘଟଣାଟି ବର୍ତ୍ତମାନ ଯାଏ ସନ୍ଦେହ ଘେରରେ ରହିଛି। ଅଧିକ ତଦନ୍ତ ପାଇଁ ଧର୍ମଗଡ଼ ଉପଖଣ୍ଡୀୟ ପୋଲିସ ଅଧିକାରୀ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛନ୍ତି। ତେବେ ମଙ୍ଗଳବାର ଦିନ 10ଟାରେ ବଡ଼ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ସବିଗୁଡ଼ା ଗାଁର ସୁରେନ୍ଦ୍ର ରାଉତ ସେହି ଗାଁର ତାଙ୍କର ଚାରିଜଣ ସାଙ୍ଗ ମହେଶ ପୂଜାରୀ, ଯୁବରାଜ ପୂଜାରୀ, ଶିଶିର ରାଉତ ଓ ଅନ୍ୟ ଜଣେ ସୁପାଡ଼ ଗ୍ରାମର ଭୁଡ଼ଲି ଏଭଳି ପାଞ୍ଚ ଜଣ ମିଶି ଜଙ୍ଗଲକୁ ଜଙ୍ଗଲୀ କୁକୁଡ଼ା ଶିକାର କରିବାକୁ ଯାଇଥିଲେ। ସନ୍ଧ୍ୟା ହୋଇଯାଇଥିଲେ ମଧ୍ୟ ସେମାନେ ଫେରି ନଥିଲେ। ପରେ ପରିବାର ଲୋକେ ସୁରେନ୍ଦ୍ରକୁ ଖୋଜାଖୋଜି କରି ପାଇନଥିଲେ। ବୁଧବାର ସକାଳେ ଶୁଣିବାକୁ ପାଇଲେ ଯେ ସୁରେନ୍ଦ୍ରର ମୃତଦେହ ବେଳକର ଜଙ୍ଗଲ ନିକଟରେ ପଡି ରହିଛି ତଥା ତା ମୁଣ୍ଡରେ ଶକ୍ତ ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ମୃତଦେହ ପଡିଛି। ଆଉ ତା ନିକଟରେ ଏକ ଦେଶୀ ବନ୍ଧୁକ ପଡିଥିବା ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର କଲା ପରେ ଜୟପାଟନା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ପହଞ୍ଚି ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତଥାପି ପୁରା ଘଟଣା ସନ୍ଦେହ ଘେରରେ ରହିଛି। ସୁରେନ୍ଦ୍ରକୁ ହତ୍ୟା କରାଯାଇଛି ନା ଶିକାରୀ ଗୁଳି ଲାଗିଛି, କିନ୍ତୁ ମୃତକଙ୍କ ବାପା ହତ୍ୟା ଅଭିଯୋଗ ଆଣିଛନ୍ତି। କଳାହାଣ୍ଡି ଜୟପାଟନାରୁ ପ୍ରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ ଲାଇଭ ଓଡ଼ିଶା। ଡ଼ାକ୍ଟର୍